ଶିରିଡ଼ି ସାଇ ବାବାଙ୍କ ମୁଖ୍ୟ ବାଣୀ। ଶିରିଡ଼ି ସାଇ ବାବାଙ୍କର ଦୁଇଟି ମୁଖ୍ୟ ଉପଦେଶ ସମଗ୍ର ଜୀବନର ସାର ଅଟେ, ଶ୍ରଦ୍ଧା, ବିଶ୍ୱାସ ଓ ସାବୁରୀ, ଧୈର୍ଯ୍ୟ। ତାଙ୍କର ସବୁଠାରୁ ପ୍ରସିଦ୍ଧ ବାଣୀ ହେଉଛି ସବକା ମାଲିକ ଏକ ହେ, ସମସ୍ତଙ୍କର ମାଲିକ ଜଣେ। ଏହା ହିନ୍ଦୁ ଓ ମୁସଲମାନ ଧର୍ମର ଏକତା ତଥା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥାଏ। ସାଇ ବାବାଙ୍କର ଏକାଦଶ ବାଣୀ ଟି ପ୍ରତିଶ୍ରୁତି। ବାବା ନିଜ ଭକ୍ତମାନଙ୍କୁ ଦେଇଥିବା ଏହିଟି ବାଣୀ ତାଙ୍କ ପ୍ରତି ବିଶ୍ୱାସକୁ ଆହୁରି ଦୃଢ଼ କରିଥାଏ। 1, ଯିଏ ଶିରିଡ଼ି ମାଟିରେ ପାଦ ଦିଏ ତାହାର ଦୁଃଖ କଷ୍ଟ ଦୂର ହୁଏ। 2, ଯେଉଁମାନେ ମୋ ସମାଧି ଉପରକୁ ଆସନ୍ତି ସେମାନଙ୍କର ଦୁର୍ଦ୍ଦଶା ଦୂର ହୋଇ ତାହା ଆନନ୍ଦ ଓ ସୁଖରେ ପରିଣତ ହୁଏ। 3, ମୋର ଶରୀର ଛାଡ଼ିବା ପରେ ମଧ୍ୟ ମୁଁ ସର୍ବଦା ସକ୍ରିୟ ଓ ଜୀବନ୍ତ ରହିବି। 4, ମୋର ସମାଧି ମଧ୍ୟ କଥା କହିବ ଏବଂ ଶରଣାଗତ ହୋଇଥିବା ଲୋକଙ୍କୁ ମାର୍ଗଦର୍ଶନ କରିବ। 5, ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ତୁମର ପ୍ରାର୍ଥନା ନିଶ୍ଚୟ ପୂରଣ ହେବ। 6, ମୋତେ ଯିଏ ଦେଖେ ସେ ପ୍ରକୃତରେ ଭଗବାନଙ୍କୁ ଦେଖେ। 7, ତୁମର ଭାର ମୋ ଉପରେ ଛାଡ଼ିଦିଅ, ମୁଁ ତାହା ବହନ କରିବି। 8, ଯଦି କେହି ମୋ ଆଡ଼କୁ ଗୋଟିଏ ପାଦ ବଢ଼ାଏ, ମୁଁ ତା ଆଡ଼କୁ 10 ପାଦ ବଢ଼ାଏ। 9, ଯାହା ତୁମକୁ ଦିଆଯାଉଛି ତାହା ପାଇଁ କେବେ ହେଲେ ଚିନ୍ତା କର ନାହିଁ। 10, ଯିଏ ମୋର ଶରଣ ନିଏ ତାକୁ ମୁଁ ସବୁବେଳେ ସାହାଯ୍ୟ କରିଥାଏ। 11, ମୋର ଭକ୍ତମାନଙ୍କୁ କେବେ ହେଲେ କୌଣସି ବିଷୟରେ ଅଭାବ ରହିବାକୁ ଦିଏ ନାହିଁ। ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା। କର୍ତ୍ତବ୍ୟ ଓ କର୍ମ। ନିଜ କର୍ତ୍ତବ୍ୟକୁ ଭଗବାନଙ୍କୁ ସମର୍ପଣ କରିବା ଉଚିତ। କର୍ମ ହିଁ ପୂଜା। ଗୁରୁଙ୍କ ପ୍ରତି ବିଶ୍ୱାସ। ନିଜ ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ, ଏହା ହିଁ ପ୍ରକୃତ ସାଧନା। ସାହାଯ୍ୟ କର, ଅନ୍ୟମାନଙ୍କୁ ସାହାଯ୍ୟ କର, ସୁଖ ଓ ଶାନ୍ତି ବାଣ୍ଟ। ଆଲ୍ଲା ମାଲିକ। ସବୁ ସମୟରେ ଈଶ୍ୱରଙ୍କୁ ସ୍ମରଣ କର। ଆଲ୍ଲା ମାଲିକ କହିବା ଦ୍ୱାରା ମନ ଶାନ୍ତ ରହେ।